ନାଁ ସତ୍ୟବ୍ରତ ଦାସ, ଘର ଫୁଲନଖରା। କ'ଣ ଏ ସାଇକେଲରେ ଆପଣ କେତେ ଦିନ ଭିତରେ କେଉଁ କେଉଁ ଜାଗାରେ ଯାତ୍ରା କରୁଛନ୍ତି ଏବଂ କ'ଣ ସନ୍ଦେଶ ଦେଉଛନ୍ତି? ତ ଏ ସାଇକେଲ ଯାତ୍ରା ମୁଁ 5 April ଷ୍ଟାର୍ଟ କରିଥିଲି। 5 April ଷ୍ଟାର୍ଟ କରିକି ମୁଁ ପୁରୀରୁ ଷ୍ଟାର୍ଟ କରିଥିଲି। ତ ଆଜି ପର୍ଯ୍ୟନ୍ତ ଏଇଟା 25 state କଭର ହେଇଛି। ତ 25 state ଭିତରେ ମୋର ଏଇ ରାଇଡ଼ରେ ସନ୍ଦେଶ ରହିବ କି, ମାନେ ସନ୍ଦେଶ ଥିଲା କି ପରିବେଶ ଉପରେ, ପରିବେଶ ସଚେତନ ଆଉ ବୃକ୍ଷରୋପଣ କେମିତି ବେଶୀରୁ ବେଶୀ ଭାବ କରାଯିବ, ଗ୍ଲୋବାଲ ୱାର୍ମିଂକୁ କେମିତି ଆମେ ଅଟକେଇ ପାରିବା। ଏବେ ତ ସାରା ବିଶ୍ୱରେ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ମୁଖ୍ୟ ସମସ୍ୟା ଗୋଟେ ହୋଇଯାଇଛି। ତ ସେଟାକୁ ଆମେ କେମିତି ଇଏ କରିପାରିବା, ତା ପାଇଁ ଯେମିତି ମାନେ ବେଶୀରୁ ବେଶୀ ଗଛ ଲଗାଇବା ପାଇଁ ସେଇଟା ମୋଟ ଥିଲା ମୋର। 25 ରାଜ୍ୟ କଭର କରିସାରିଛନ୍ତି, ଆଜି ପୁଣି ଥରେ ଭୁବନେଶ୍ୱରରୁ ଫେରିଛନ୍ତି। ହଁ, ପୁଣି କେବେ କ'ଣ ଆଗକୁ ଆଗାମୀ ଯାତ୍ରା ବିଷୟରେ କ'ଣ ଅଛି? ଆଗକୁ ନାହିଁ, ମୋର ଏଇଠି ପୁରୀରୁ ମୁଁ ଷ୍ଟାର୍ଟିଂ କରୁଥିଲି, ପୁରୀରେ ଏଇଟା ଏଣ୍ଡ କରିବା ପାଇଁ ମୁଁ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚି, କାଲି ପୁରୀକି ଯାଉଛି। ପୁରୀରେ କାଲି ମୋର ଏଇଟା ପୁରା ଅଫିସିଆଲି ଏଇଟା ଏଣ୍ଡ ହେବ। ତାପରେ ଏଇଟା ଚାଲିବ, ଏଇଟା କଣ୍ଟିନ୍ୟୁ ଚାଲିବ। ଏଇ ଯେଉଁ ସଚେତନ ବାର୍ତ୍ତା ନେଇକି ମୁଁ ଯେଉଁ ଏଇଟା ରାଇଡ଼ ଥିଲା, ଆଗାମୀ ଦିନରେ ବି ଏମିତି ସଚେତନ ବାର୍ତ୍ତା ନେଇକି ଆଉ କିଛି ଜିନିଷ ହେଉଛି ଲୋକଙ୍କୁ ସଚେତନ କରିବା ପାଇଁ ଆପଣ ବୁଲୁଛନ୍ତି, କୋଉଭଳି କେମିତି ଲୋକଙ୍କ ସମର୍ଥନ ଆଉ ଲୋକ କେତେ ଆୱାର ହେଉଛନ୍ତି ବୋଲି ଭାବୁଛନ୍ତି? ଆକ୍ଚୁଲି ଏ ଯାତ୍ରାରେ ମୋର ମୁଖ୍ୟ ଇଏ ଥିଲା କି ମୁଁ ସ୍କୁଲରେ ଯାଇକି ଛୋଟ ଛୋଟ ପିଲାଙ୍କୁ, କାହିଁକିନା ଆମେ ଯଦି ମୂଳରୁ ଯଦି ଏଇ ଜିନିଷଟାକୁ ଷ୍ଟାର୍ଟିଂ କରିବା, ତାହେଲେ ଏଇଟା ବଡ଼ ବଡ଼ ମାନେ ଜାଣିଛନ୍ତି ଗଛ ଲଗା ଦରକାର, କିନ୍ତୁ କେହି ଲଗାଉନାହାନ୍ତି ସମୟ ଅଭାବରୁ। ତେଣୁକରି ଆମେ ଯଦି ସ୍କୁଲ ସ୍ତରରୁ ଯଦି ଛୋଟ ଛୋଟ ପିଲାମାନଙ୍କୁ ବୁଝେଇବା କି ଗଛର, ପିଲାମାନଙ୍କୁ ପଢ଼ା ହେଉଛି କିନ୍ତୁ ସେହିପରି ଭାବରେ ଗଛ ଲଗାହେବନି ନା, ତ ପିଲାମାନଙ୍କୁ ସେହି ସ୍ତରରୁ ମୁଁ ବୁଝାଇବାକୁ ଚେଷ୍ଟା କରିଥିଲି। ଆଉ ମୋତେ ଲାଗୁଛି କି ଯେତିକି ବି ବୁଝେଇଛି ସାଟିସ୍ଫାଏଡ଼୍ ଅଛି। ମୋତେ ଦେଖି ଯଦି 10 ଲୋକ ଦେଖୁଛନ୍ତି, ଯଦି ଗୋଟେ ଲୋକ ବି ଯଦି କୌଣସି ଜାଗାରେ ପ୍ଲାଣ୍ଟେସନ୍ କରୁଛି, ତ ସେଇଟା ମୋ ପାଇଁ ଗୋଟେ ସାଟିସ୍ଫାଏଡ଼୍। ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ସନ୍ତୋଷ କୁମାର ଗୌଡ଼। ଆଜି ଆମେ ଭୁବନେଶ୍ୱରରେ ଆମର ସତ୍ୟବ୍ରତ ଦାସବାବୁକୁ ଭେଟ କଲୁ କି ସେ ଆଜି ଆସୁଛନ୍ତି ବୋଲି ସେ ଜାଣିବାକୁ ପାଇଲୁ। ତ ସେ ଆମର 25 state ବାହାରକୁ ଯାଇକରି ସାଇକେଲରେ 13,000 ସମଥିଙ୍ଗ କେତେ କିଲୋମିଟର ଯାଇକି ଆସିଛନ୍ତି। ତ ଆମକୁ ଖୁସି ଲାଗିଲା କି ଆମ ଓଡ଼ିଶାରୁ ଜଣେ ଓଡ଼ିଆର ଭାଇ ଜଣେ ଆମର ଯାଇକରି ଏସବୁ ଜିନିଷ କରିପାରୁଛନ୍ତି। ତ ସମସ୍ତ ପାଇଁ ଗୋଟେ ଏଇଟା ମାନେ ଯେମିତି ଗୋଟେ ଶିଖିବା ଜିନିଷ କି ଭାଇ ଆମର କେମିତି ଗଲେ, ଆଜିକାଲି ଆମେ କେଉଁଠି ଟିକେ ଗଲେ କିଛି କଲେ ଆମେ ଟିକେ ନର୍ଭସ୍ ହେଇଯାଉ କେମିତି କ'ଣ କରିବା, ଭାଇ ନିଜେ ସାଇକେଲରେ ଯାଇକରି ସାଇକେଲରେ ଯେଉଁଠି ମାନେ କେଉଁଠି ଗୋଟେ ରାତି ବି ହେଇଗଲା ସେ ନିଜେ ନିଜେ ତାଙ୍କର ଯେଉଁ ଅଛି ଡ୍ରେସ୍ ଫ୍ରେସ୍ ମାନେ ସବୁ କ୍ୟାମ୍ପ କରିକି ଶୋଇପଡ଼ନ୍ତି। ସେଥିରେ ଆପଣଙ୍କର ଭୟ ବି ରହୁଛି, ସାପର ବି ଭୟ ରହୁଛି, ଭାଲୁର ଭୟ, ସେ ତାକୁ ଖାତିର ନ କରି ବଡ଼ ବଡ଼ ପାହାଡ଼ ବି ହଉ ସେଥିରେ ବି ସାଇକେଲିଂ ସେ କରିକି ଆଜି ଆସୁଛନ୍ତି। ତ ଭାଇକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଏଭଳିଆ କାମ କରିଥିବାରୁ, ଏଇଟା ତ ଧନ୍ୟବାଦ ବି କିଛି ମାନେ ବଡ଼ ଜିନିଷ ନୁହଁ, ତାଠୁ କମ୍ ହେବ। ତ ତାଙ୍କୁ ଡାକିକି ସେ ସମ୍ମାନ ଜଣାଇକି ଆମେ ବହୁତ ଉପକୃତ ହେଲୁ, ଧନ୍ୟବାଦ।